ନୂଆ ବର୍ଷ ଗୁରୁବାର ପଡ଼ିଥିଲା ତ ଶୁକ୍ରବାର ଦିନ ଆମେ ବାହାରି ଯାଇଥିଲୁ ପିକନିକ୍ ଭୋଜି ପାଇଁ। ତ ଭୋଜି କେଉଁଠିକି କରିବାକୁ ଯାଇଥିଲୁ ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା ହେଉଛି ସେଇ ପ୍ଲେସ୍ ଜାହାନିଆ ପୀର ଜାହାନିଆ ସି ବିଚ୍ ସହିତ ଭୋଜି ପ୍ଲେସ୍ଟେ ବି ଅଛି ଏଠି। ତ ଗ୍ୟାସ୍ଟି ଘରୁ ନେଇକି ଯାଇଥିଲୁ କିନ୍ତୁ ଗ୍ୟାସ୍ଟେ ଆମକୁ ଧୋକା ଦେଲା, ସେ ଜଳିଲାନି। ତ ଆଉ ଗୋଟେ ଗ୍ୟାସ୍ ଆଣିବାକୁ ପଡ଼ିଲା ଆମକୁ। ତ ସେଠି ମଟନ୍କୁ ଆମେ ମ୍ୟାରିନେଟ୍ କରିଦେଲୁ। ଅରୁଆ ଭାତ ଫୁଟି ଆସିଲାଣି, ତ ଅରୁଆ ଭାତ ହେଇସାରିବା ପରେ ପିଆଜ କାଟିଲୁ ମଟନ୍ ପାଇଁ। ସେଠି ପାମ୍ପଡ଼ କେମିତି ଜାଲି ନ ନେଇଥିଲେ ଆମ ଭଳି ଛାଣିବା ପାଇଁ, ତ ପାମ୍ପଡ଼ ଏମିତି ହାତରେ ଛାଣିବାକୁ ପଡ଼ିବ। ତ ପାମ୍ପଡ଼ ଭାଇ ଭଉଣୀ ମିଶିକି ପାମ୍ପଡ଼ ଛାଣିଦେଲେ, ଜଣେ ପକେଇ ଜଣେ ଛାଣିଲେ। ତ ଏଠି ମାଛ ବି ଆମର ହେଇଥିଲା, ତ ମାଛରେ ଲୁଣ ହଳଦୀ ଗୋଳେଇ ମାଛକୁ ଭାଜିବା ପାଇଁ ଆମେ ତେଲ ପକାଇ ସାରିଛୁ, ତେଲ ଗରମ ହେଇସାରିଲାଣି କରେଇରେ। ତ ଲୁଣ ହଳଦୀ ପକାଇ ଗୋଳେଇଦେଲୁ ମାଛଟାକୁ ପ୍ରଥମେ। ଦେଖିପାରୁଥିବେ ମାଛଟାକୁ ଗୋଳେଇଲୁ ଆମେ। ତ ଏଠି ଆଳୁ ବି ଭାଜିଥିଲୁ ଆଗ ମଟନ୍ ପାଇଁ। ତ ଏଠି ମାଛକୁ ତାପରେ ଛାଣିଲୁ। ମାଛ ଛାଣି ସାରିବା ପରେ ମାଛକୁ ଛାଣିଦେଲୁ। ତ ମାଛ ଛାଣିବା ଭିତରେ ଆମେ ଯାଇକି ଜାହାନିଆ ବୁଲିକି ଆସିଲାଠୁ ହେରି। ତ ଏଠି ମସଲା କଷିଦେଲୁ ଆମେ। ମସଲା କଷିଦେଲୁ ମଟନ୍ ପାଇଁ, ମାଛ ଫ୍ରାଏ ପାଇଁ ଏକାବେଳେ ଗୋଟେ ଥରକରେ ମସଲା କଷି ଦେଇଥିଲୁ। ଦୁଇଥର କଷିବା ପାଇଁ ଟାଇମ୍ ଆଉ ନଥିଲା ଆମ ପାଖରେ। ତ ଗୋଟେ ଥରେ କଷି ଦେଇଥିଲୁ ଦୁଇଟାକ ତରକାରୀ ପାଇଁ ମସଲା। ତ ଏଥିରୁ ଟିକେ ତରକାରୀରୁ ମସଲା ରଖିକି ଆମେ ମାଛ ଫ୍ରାଏ କରିଦେଇଥିଲୁ, ତାପରେ ମଟନ୍ କରିଥିଲୁ ତା ଦେହରୁ। ଦେଖିପାରୁଥିବେ ମସଲା କଷା ସରିଲାଣି ଆମର। ଆମ ଗ୍ୟାସ୍ ଦେଖିପାରୁଥିବେ ସେଠି ବନ୍ଦ ହେଇକି ଥୁଆ ହେଇଛି। ଗ୍ୟାସ୍ ଘରୁ ନେଇଥିଲି କିନ୍ତୁ ଗ୍ୟାସ୍ଟି ଆମର କିଛି କାମରେ ଲାଗିଲାନି। ତ ଏଠି ସାଲାଡ଼ ପାଇଁ କାକୁଡ଼ି ଆଉ ଟମାଟର ବି କଟା ସରିଯାଇଛି। କଟା ଆମର ଆରମ୍ଭ ହେଇଗଲାଣି। ତ ଏବେ ଟାଇମ୍ ଆସିଯାଇଛି, ଆମର ଖାଇବା ଟାଇମ୍ ହେଇଗଲାଣି। ତ ସାଲାଡ଼ରେ ଆମେ କ'ଣ କ'ଣ ପକାଇଛୁ ଆପଣମାନେ ଦେଖିପାରୁଥିବେ। କାକୁଡ଼ି, ଟମାଟୋ, ଗାଜର, ଧନିଆ ପତ୍ର, ପିଆଜ ସବୁକିଛି ପକାଇ ସାରିବା ପରେ ମଟନ୍ କଷିଲୁ। ମଟନ୍ କଷା ଭିଡ଼ିଓଟା ମୁଁ ପଛକୁ ରଖିଦେଇଛି, ମଟନ୍ କିନ୍ତୁ ହେଇସାରିଥିଲା ଆମର। ତ ଏଠି ଖାଇଲୁ ଆମେ ସମସ୍ତେ। ଖାଇସାରିବା ପରେ ଘରକୁ ଫେରିଲୁ। ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ।